ପ୍ରିୟା, କଣ ତୁମକୁ ସେଇଦିନ ମନେ ଅଛି ଯେବେ ପ୍ରଥମେ ଭେଟିଥିଲେ? ସେଇଟା କେମିତି ଭୁଲିବି? ମୁଁ ତ ଏବେ ମୋ ଆଖି ସାମ୍ନାରେ ଦେଖିପାରୁଛି, ତୁ ଧଳା ଓଢ଼ଣୀରେ ହାତରେ ବହି ଧରି ଚାଲି ଆସୁଥିଲୁ। ମତେ ଏମିତି ଲାଗିଲା ଯେମିତି ଜହ୍ନ ଏବେ ଏବେ ତଳକୁ ଓହ୍ଲେଇ ଆସିଛି। ଆରେ, ମୁଁ ତୁମକୁ କେବେ ମାରିଲି? ଆରେ, ଲାଗିଲା ମାନେ ମାଡ଼ ବାଲା ଲାଗିଲା ନୁହେଁ, ତୁମକୁ ଦେଖିକି ସେମିତି ଲାଗିଲା। ଯେବେ ତୁମେ ମୋର ପ୍ରଶଂସା କର ନା, ମତେ ବହୁତ ଭଲ ଲାଗେ। ଆଉ କିଛି କୁହ ନା। ଆଉ କଣ କହିବି? ହଁ ପ୍ରିୟା, ତୁମେ ମୋ ହୃଦୟର ଦୁନିଆ, ସତେ ଯେମିତି ସତେଜ ସତେଜ ଧନିଆ। ତୁମ ରସୁଣ ପରି ଦାନ୍ତ ଆଉ ଜହ୍ନି ପରି ହାତ। ଆରେ, ତୁମେ କଣ ପରିବା ବ୍ୟବସାୟ କର? ସବୁଥିରେ ପରିବା ହିଁ କହୁଛ। ନା ନା, ସେମିତି କିଛି ନୁହେଁ। ତୁମେ ତ ସବୁଜ ସୁନ୍ଦର ନା। ତୁମ କଥା ଆଘାତ ଦେଉଛି, ପ୍ରଶଂସା ଭଳି ଜମା ଲାଗୁନି। କୋଉଠି? କଣ କହିଲ? ତୁମେ କହିଲ ଆଘାତ ହଉଛି, ମୁଁ ପଚାରିଦେଲି କୋଉଠି। ମୋହନର କଥା ଶୁଣି ପ୍ରିୟା କାନ୍ଦିବାକୁ ଲାଗିଲା। ଏଇଆ ଦେଖି ଆରେ ପ୍ରିୟା, କାନ୍ଦୁଛ କାହିଁକି? ମୁଁ କିଛି କହିନି, କିଛି କହିନି। ଚାଲ ଯାଅ, ମୁଁ ତୁମ କଥା ଶୁଣି କାନ୍ଦୁନି। ତୁମେ ଏଇଠି ବସି ଏଇ ସବୁ କରିଥାଅ, ଆଉ ମୋ ବାପା ଆମେରିକାରୁ ପ୍ରସ୍ତାବ ଆଣୁଛନ୍ତି। ତୁମ ବାପା ଆଉ ଥରେ ବାହା ହେବେ? ଯଦି ତାଙ୍କ ମନରେ ବି ଏମିତି ଆସେ ନା, ତ ମୋ ମା ତାଙ୍କୁ ଧରିକି ଛେଚି ଦେବେ। ତ ପୁଣି ପ୍ରସ୍ତାବ କାହାର? ମୋ ପାଇଁ। କଣ, ତୁମ ପାଇଁ? ତୁମେ କଣ ମତେ ଛାଡିକି ଯିବ? ଛାଡିବାର କଥା କଣ? ଘରକୁ ଆସି ମୋ ବାପାଙ୍କ ସହ କଥା ହୁଅ। ମାନିଗଲେ ତ ବାହାଘର ତୁମ ସହିତ, ନହେଲେ ଆମେରିକା ଉଡିଯିବି। ନା ନା, ତୁମେ କୁଆଡେ ଉଡିଯିବନି। ମୁଁ ଶ୍ୱଶୁରଙ୍କ ସହିତ କଥା ହେଇଯିବି। ଶ୍ୱଶୁର? ସିଏ କିଏ? ଆରେ, ତୁମ ବାପା ମୋ ଶ୍ୱଶୁର ହେବେ ନା। ଓ, ଠିକ କହିଲ। କାଲି ଘରକୁ ଆସି କଥା ହେଇଯିବ। ପ୍ରିୟା ଉଠିକି ଯିବାକୁ ଲାଗିଲା ତ ମୋହନ ପ୍ରିୟାର ହାତକୁ ଧରିନେଲା। ଯାଉଛ? ଆଉ କଣ ଦରକାର? ହେଇପାରେ ଯଦି? ହେଇପାରିବ ଯଦି ଗୋଟେ ହକ୍, ନହେଲେ ଗୋଟେ କିସ୍। ଏ ସବୁ ବାହାଘର ପରେ। ଆରେ ନା ନା, ସେ ସବୁ ମତେ ଦରକାର ନାହିଁ। ଯାଉଛ ଯଦି ତ କଫିର ପଇସା ଦେଇ ଯାଅ। ପ୍ରିୟା ତାକୁ ରାଗରେ ଅନେଇଲା। ତା ପରଦିନ ସକାଳେ ମୋହନ ତା ବାପାଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଗଲା। ସେଇଠି ପହଞ୍ଚି ସେ ବେଲ୍ ବଜେଇଲା। ରିୟାର ବାପା କୁମାର କବାଟ ଖୋଲିଲେ। ହଁ, କିଏ ତୁମେ? କଣ ଦରକାର? ପ୍ରିୟା। ଇଏ କୋଉ ଆଚାର ଦୋକାନ ନୁହେଁ, ଯାଅ ଏଠୁ। ଆରେ, ମୁଁ ପ୍ରିୟା ଆଚାର କଥା କହୁନି ଆଜ୍ଞା, ଆପଣଙ୍କର ଝିଅ କଥା କହୁଛି। ତୁ କିଏ? ଭିତରକୁ ତ ଆସିବାକୁ ଦିଅ, କହୁଛି। ଦୁହେଁ ଭିତରକୁ ଯାଇ ବସିଲେ। ଦେଖନ୍ତୁ ଆଜ୍ଞା, 2 ବର୍ଷ ହେଲା ମୁଁ ଆପଣଙ୍କ ଝିଅ ସହିତ ପ୍ରେମ ସାଗରରେ ଉବୁଟୁବୁ ହେଉଛି। ଯଦି ଆପଣ ଆମ ଦୁହିଁଙ୍କ ବାହାଘର କରିଦେଲେ ଭଲ ହବ ନା? ତୁ ସାଗରରେ ଉବୁଟୁବୁ ହେଉଥା, ବାହାରକୁ ଆସିବୁନି। ମୁଁ ମୋ ଝିଅ ପାଇଁ ଆମେରିକାରୁ ପ୍ରସ୍ତାବ ଆଣିଛି। ଦୁଇ ପ୍ରେମୀଙ୍କୁ ବିଚ୍ଛେଦ କରେଇବା ଭଲ କଥା କି ଆଜ୍ଞା? ତୋ ଭଳି ବିନା ଠିକଣାର ପିଲା ସହିତ ବାହା କରିବା ବି ତ ଖରାପ କଥା। ସାର୍, ଠିକଣା ଯଦି ଦରକାର ମୁଁ କାଲି ହିଁ ଦେଇଦେବି, କିନ୍ତୁ ଆପଣଙ୍କ ଝିଅର ବାହାଘର ମୋ ସହିତ ହିଁ କରିବାକୁ ପଡିବ। ତୁ ତୋ ଠିକଣାରେ ହିଁ ରହ। ଆଜି ମୋ ଝିଅକୁ ଦେଖିବା ପାଇଁ ଆମେରିକାରୁ ଆସୁଛନ୍ତି। କଣ, ଆଜି ଆସୁଛନ୍ତି? ହଁ ହଁ, ଅଧଘଣ୍ଟାରେ ପହଞ୍ଚିବେ। ତୁ ବି ଏଇଠି ରହ, ଆମେରିକାର ଜ୍ୱାଇଁକୁ ଦେଖିକି ଯିବୁ। ଆଜ୍ଞା, ଶୁଆ ସାରି ପରି ଆମ ଦୁହିଁଙ୍କୁ ଅଲଗା କରିଦବ। ତୁ ଶୁଆ ପରି ଲାଗୁନୁ, ଚିଲ ପରି ଲାଗୁଛୁ। ଆରେ ଅଙ୍କଲ, ମୋ କଥା ତ ଶୁଣ। ମୁଁ ତୋର କେହି ଅଙ୍କଲ ଅଙ୍କଲ ନୁହେଁ। ଆଜ୍ଞା, ମୁଁ ସତରେ ଭଲ ପାଏ ଆପଣଙ୍କ ଝିଅକୁ। ଠିକ ଅଛି, ଦୁଇ ଶବ୍ଦରେ ତୋ ପ୍ରେମ କେତେ ସତ କହ। ଆଜ୍ଞା, ମୁଁ ଗୁଡ଼ି ପରି ଆଉ ଆପଣଙ୍କ ଝିଅ ତା ଡୋରି। ଆଉ ଯଦି ମୁଁ କାର୍, ତ ଆପଣଙ୍କ ଝିଅ ହେଉଛି ପେଟ୍ରୋଲ। ତୁ ବଳଦ ଆଉ ମୋ ଝିଅ ବଳଦ ବେକରେ ପଘା। ତୁ କୁକୁର, ତାହେଲେ ମୋ ଝିଅ ହଉଛି ବିସ୍କୁଟ। ଆଜ୍ଞା। ଚାଲ, ଏବେ ପାଟି ବନ୍ଦ କର। ଦେଖ, ମୋ ଜ୍ୱାଇଁର କାର ଆସିଗଲାଣି। ଚୁପଚାପ ବସିଥା, ନହେଲେ ଗରମ ତେଲରେ ପକୁଡ଼ି ଭଳି ଛାଣିଦେବି। ସେମାନେ ଉଠିଲେ ଆଉ ଆମେରିକା ବାଲା ଜ୍ୱାଇଁକୁ ସ୍ୱାଗତ କରିବା ପାଇଁ ଗଲେ। ଆସନ୍ତୁ ଆସନ୍ତୁ, ଯାତ୍ରା ଭଲ ଥିଲା ତ? କଣ ଭଲ ଥିଲା ଅଙ୍କଲ? ୟାକୁ କାର କହନ୍ତି? ମୋ କାରର ସିଟ୍ ସେତିକି ବି ନୁହେଁ, ଆଉ ଏ ରାସ୍ତା ଗୁଡାର ଅବସ୍ଥା ତ କୁହନ୍ତୁନି। ଆରେ, ଲାଗୁଛି ଏ ବହୁତ ଧନୀ। ଆଚ୍ଛା ଅଙ୍କଲ, ଇଏ କିଏ? ଆହା, କେହି ନୁହେଁ ପୁଅ, ପେପର ଦିଏ ତ, ବିଲ୍ ପାଇଁ ଆସିଛି। କଣ, ମୁଁ ପେପର ବୟ? ଅଙ୍କଲ, ବେବିକୁ ଡାକି ଦିଅନ୍ତୁ, ପରସ୍ପରକୁ ଦେଖିଦେବୁ ଟିକେ। ବେବିକୁ ଡାକ? ଶଳା, ଏ ପର୍ଯ୍ୟନ୍ତ ମୁଁ ତାକୁ ବେବି ଡାକିନି। ରୁହ, ଏବେ ଡାକି ଦଉଛି। ପ୍ରିୟା, ଝିଅ ପ୍ରିୟା। ଛି, ମୋ ଗର୍ଲଫ୍ରେଣ୍ଡର ପ୍ରସ୍ତାବ ଆସିଛି ଆଉ ମୁଁ ଏଇଠି ବସିଥିବି? ଏଇଆ ଭାବି ସେ ସେଇଠୁ ଉଠିଲା ଆଉ ବାହାରକୁ ଚାଲି ଆସିଲା। ରାସ୍ତାରେ ଚାଲୁ ଚାଲୁ ଏବେ ମୁଁ କଣ କରିବି? ଯଦି ପ୍ରିୟାର ବାହାଘର ହେଇଯାଏ ତ ମୁଁ ଏକା କଣ କରିବି? ସିଏ ବିଚରା ଦୁଃଖୀ ହେଇ ଯାଉଥିଲା। ତା ସାମ୍ନାରେ ସେ ପୋଲିସ ଅଫିସର ନାଗାର୍ଜୁନକୁ ଆସିବାର ଦେଖିଲା। ଏ ମୋହନ, କଣ ହେଇଛି? ତୋ ଚେହେରା କାହିଁକି ଶୁଖି ଯାଇଛି? ଓ ଆପଣ, ମୁଁ କଣ କରିବି ସାର୍? ମୁଁ ଯେଉଁ ଝିଅକୁ ଭଲ ପାଇଲି, ତା ବାପା ତାକୁ ଆଉ କାହା ସହିତ ବାହା କରିବାକୁ ଚାହୁଁଛନ୍ତି। କାହିଁକି, ସେଇଟା କଣ ତୋ ଠାରୁ ଭଲ ପ୍ରସ୍ତାବ? ଜାଣିନି ଆଜ୍ଞା, ଆମେରିକାର ପିଲା ତ କରଉଛନ୍ତି। ସିଏ କାନ୍ଦିବାକୁ ଲାଗିଲା। ଏଇ ଛୋଟ ପିଲା ପରି କାନ୍ଦିବା ବନ୍ଦ କର। ଚାଲ, ମୁଁ ଯାଉଛି ତାଙ୍କ ଘରକୁ କଥା ହେବା ପାଇଁ। ଚାଲ ମୋ ସହିତ। ସେ ମୋହନକୁ ସାଥିରେ ନେଇ କୁମାର ଘରକୁ ଗଲେ। ନାଗାର୍ଜୁନକୁ ଦେଖିଲା ମାତ୍ରେ ସେ ପିଲା ଖସି ପଳେଇବାକୁ ଚେଷ୍ଟା କରୁଥିଲା। କଣ ବେ, ତୁ ଏଠି କଣ କରୁଛୁ? କଥା କଣ କି ସାର୍, ମୁଁ ହିଁ ଝିଅ ଦେଖିବାକୁ ଆସିଛି। ଏମିତି କଥା, କେତେଟା ବାହା ହବୁ ତୁ? ଚାଲ ପୁଅ, ଏବେ ମୁଁ ତତେ ବାହାଘର କରଉଛି, ଚାଲ। ଆରେ ଆଜ୍ଞା, କଣ ହେଲା? ଆରେ ହେବାର କଣ? ଆମେରିକାର ନାଁ ଶୁଣିଲା ମାତ୍ରେ ମୁଁ ଝିଅ ଦେଇଦେବି, ମୁଁ ଝିଅ ଦେଇଦେବି। ଆରେ ପ୍ରଥମେ ଜାଣି ତ ନିଅ ପିଲାଟା କେମିତି କିଆ। ଏଇଟା ୱାଣ୍ଟେଡ ଚୋର। ଏଇଆ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ଦେଖନ୍ତୁ ଆଜ୍ଞା, ଏ ପିଲାଟା ଭଲ। ୟା ସହିତ ନିଜ ଝିଅର ବାହାଘର କରିଦିଅ, ଖୁସିରେ ରହିବ। ଅଜଣା ଲୋକ ସହିତ ବାହା କରିବା ଅପେକ୍ଷା ଯାହାକୁ ସେ ଭଲ ପାଏ, ମୁଁ ତା ସହିତ ହିଁ ବାହା କରିଦିଏ। ଭଲ ମନ୍ଦ ସେମାନେ ହିଁ ଦେଖିନେବେ। ଠିକ ଅଛି ସାର୍, ମୁଁ ଦୁହିଁଙ୍କ ବାହାଘର କରିଦେବି। ମୋହନ ଆଉ ପ୍ରିୟା ଦୌଡ଼ିଗଲେ ଆଉ କୁମାରଙ୍କୁ କୁଣ୍ଢେଇ ପକେଇଲେ।